କୁମାର ମଲ୍ଲ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ପୁରସ୍ତମପୁର। ଆଜି ଏହି 77ତମ ସ୍ୱାଧୀନତା ଦିବସ ଅବସରରେ ଆଜିର ଏହି ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଅଭିଭାବିକା, ମୋର କୁନି କୁନି ଛାତ୍ରଛାତ୍ରୀ ଭାଇ ଭଉଣୀ ଏବଂ ମୋର ଶ୍ରଦ୍ଧେୟ ଗୁରୁଜୀ ଗୁରୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ଏହି ସ୍ୱାଧୀନତା ଦିବସ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବବ୍ୟାପୀ ପାଳନ କରାଯାଉଛି। ଇଏ ଏକ ପବିତ୍ର ଉତ୍ସବ। ଏହି ଉତ୍ସବ ଆମ ବିଦ୍ୟାଳୟ ପାଇଁ ଏକ ଗୌରବ। ଆମ ଏହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ସକାଳ 6ଟାରୁ ଆସି ଏଠି ପହଞ୍ଚି ପ୍ରଭାତ ଫେରି କରି ବିଦ୍ୟାଳୟ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଏହି ଜାତୀୟ ଦିବସରେ ମୁଁ ପିଲାମାନଙ୍କୁ କିଛି ଉପଦେଶ ଦେବି, ଯାହାକି ଦେଶ ପାଇଁ ଗୌରବ ଅର୍ଜନ କରିବେ ଏବଂ ଦେଶ ପାଇଁ ଅଖଣ୍ଡତା ଆଣିବେ। ତେଣୁ ପିଲାମାନେ, ତୁମେ ପ୍ରତ୍ୟେକ ସମୟରେ ଶୃଙ୍ଖଳା ଜ୍ଞାନ ଉପରେ ଅଧିକ ଗୁରୁତ୍ୱ ଦେବ। ଶୃଙ୍ଖଳାକୁ ଗୁରୁତ୍ୱ ଦେବାକୁ ହେଲେ ଆମେ ସ୍ୱଚ୍ଛତା। ବର୍ତ୍ତମାନ ସାରା ଭାରତ ବର୍ଷରେ ପଲିଥିନ୍ ବ୍ୟବହାର କରାଯାଇ ଆମର ପରିବେଶକୁ ପ୍ରଦୂଷିତ କରାଯାଉଛି। ପଲିଥିନ୍କୁ ଆମେ ବିରୋଧ କରିବା। ଆମେ ଜଳକୁ ବଞ୍ଚେଇବା। ସାଧାରଣତଃ ଜଳ ଆମର ଜୀବନ। ଯେମିତି ଜଳକୁ ଆମେ ଅପବ୍ୟବହାର ନ କରି ତାକୁ ଠିକ୍ ବ୍ୟବହାର କରିବା। ବିଦ୍ୟୁତ ବଞ୍ଚେଇବା, ଯାହାକି ଏସବୁ ସୀମିତ ଜିନିଷ, ଯାହାକୁ ଆମେ ବଞ୍ଚେଇଲେ ଆମର ଆଗାମୀ ପିଢ଼ି ଉପକୃତ ହେବେ। ଏବଂ ଆମେ ସାରା ଭାରତବର୍ଷର ଯେତେକ ନରନାରୀ ଅଛନ୍ତି, ଆମେ ସମସ୍ତଙ୍କୁ ଆମେ ପ୍ରେରଣା ଦେବା ଯେ ଆମେ ଗୁରୁଜନମାନଙ୍କର ପ୍ରେରଣା ପାଇବା, ଯେମିତି ଗୁରୁଜନମାନଙ୍କର ଆଶୀର୍ବାଦ ପାଇବା, ସେଥିପ୍ରତି ଆମେ ସମସ୍ତେ ସଚେତନ ହେବା ଏବଂ ଏ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଏବଂ ଏଇ ଭାରତବର୍ଷକୁ ଏକ ସ୍ୱଚ୍ଛ ଭାରତବର୍ଷରେ ପରିଣତ କରିବା ପାଇଁ ଆମେ ସମସ୍ତେ ଆଜିର ଦିନରେ ବି ଶପଥ ନେବା। ଆମେ ବୃକ୍ଷ ଲଗାଇ ଏ ପରିବେଶକୁ ସୁନ୍ଦର ସରସ କରିବା। ଏହି ଅବସରରେ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ ଅଭିନନ୍ଦନ ଜଣାଇ କଥା ରଖୁଛି ଯେ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ଯତ୍ପରନାସ୍ତି ଚେଷ୍ଟା କରିବା। ଭାରତ ମାତା କି ଜୟ।